ହାଏ ସାଙ୍ଗମାନେ, ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ଏଇଠି କହି ରଖିବି କି ଏଇ ଜାଗାକୁ ଆପଣ ଟିକେ ଦେଖିକି ଜାଣିପାରୁଥିବେ ଇଏ କୋଉ ଜାଗା। ତ ଜାଣିପାରୁନଥିବେ କି ଏମିତି ଗାଡି ଛିଡା ହେଇଥିବ, ମାନେ ତ ଯୋଉମାନେ ଆସିଥିବେ ଏଇ ଜାଗାକୁ ନିହାତି ଜାଣିଥିବେ। ଆଉ ବହୁତ ଦିନ ପରେ ମୁଁ ପୁଣି ଥରେ ପଳେଇ ଆସିଛି ଅଲୁଣି ଗ୍ରାମକୁ। ତ ଅଲୁଣି ଗ୍ରାମକୁ ଆସିକି ମୁଁ କିଛି ଅପଡେଟ ଦେବାକୁ ଚାହୁଁଛି ଆଉ କିଛି ସେୟାର କରିବାକୁ ଚାହୁଁଛି। ତ ଏବେକା ସ୍ଥିତି ଏଠି କେମିତି ଅଛି, ଯୋଉଟା କି ଖରା ଦିନର ମାହୋଲ ମାହୋଲ କେମିତି ରହୁଛି, ଆମେ ସମସ୍ତେ ନିଶ୍ଚିନ୍ତ ଦେଖିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ରାଧେ ରାଧେ। ତ ମୁଁ ଆପଣଙ୍କର ବ୍ଲଗର ଦୀପାଞ୍ଜଳି ଆସିକି ପହଞ୍ଚି ଯାଇଛି ଅଲୁଣି ଗ୍ରାମରେ, ଯେଉଁଟାକି ଆୟୁର୍ବେଦିକ କେନ୍ଦ୍ର କହିଲେ ଭୁଲ ହେବନି। ଏଇଠି ବହୁତ ସାରା ଲୋକ ଆସିକି ଟ୍ରିଟମେଣ୍ଟ ହେଉଛନ୍ତି ଆଉ ବହୁତ ଏଠି ସୁସ୍ଥ ହେଉଛନ୍ତି। ତ ଏତେ ସାରା ଗାଡ଼ି ଦେଖିକି ଆପଣମାନେ ଜାଣିପାରୁଥିବେ କି ଏଠି କେତେ ସାରା ଲୋକ ଆସୁଛନ୍ତି। ତ ଆସନ୍ତୁ, ଆମେ ଭିତରକୁ ଯାଇକି ଦେଖିବା। ତ ଭିତରକୁ ଯିବା ନିଶ୍ଚିତ। ତ ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ବହୁତ ସାରା ଗାଡି ଛିଡା ହେଇଛି, ଆପଣ ମାନେ ତ ଦେଖିପାରୁଥିବେ। ଷ୍ଟାର୍ଟିଂ ରୁ ହିଁ ଗାଡି, ଗାଡି, ଗାଡି। ଆଉ ବହୁତ ସାରା ଭାଇ ଭିଡିଓ କରି କରି ଯାଉଛନ୍ତି, ସିଏ ବି ସିଏ ଛାଡୁଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ତ ଏଇ ଭିଡିଓ ଘୁରି ବୁଲୁଛି ଆଉ ସମସ୍ତେ ଏଇ ଭିଡିଓକୁ ଛାଡି ଦଉଛନ୍ତି। ତ ଆପଣ ସମସ୍ତେ ଜାଣିଥିବେ, ସେ କଥା ତ ମୁଁ କହିବିନି। ତ ଦେଖ, ଏଠି ଆମ୍ବ ଆସିଯାଇଛି, ଏଠି ଆପଣ ମାନେ ଆମ୍ବ ବି କିଣିକି ନେଇପାରିବେ। ତ ଏତେ ପେସେଣ୍ଟ ଏଠି ଆସୁଛନ୍ତି, ଏତେ ଲୋକ ଆସୁଛନ୍ତି, ଯୋଉଥିପାଇଁ ଏଠି ଖାଇବା ଷ୍ଟଲ ବି ରହିଯାଇଛି ଆଉ ଆମ୍ବ ଆସିଯାଇଛି। ଆପଣ ମାନେ ଏଇଠି ଯେହେତୁ ଏ ଗାଁ ଏରିଆ, ତ ଗାଉଁଲି ଆମ୍ବ ଆପଣ ବି ନେଇପାରିବେ ଆଉ ଟେଷ୍ଟ କରିବେ କି କହିବେ କେମିତି ଲାଗୁଛି। ନିଶ୍ଚିନ୍ତ ଏଠି ସୁଢା ଆସୁଛି ଆଉ ଆପଣ ଏଠି ଜୁସ୍ ବି ପିଇ ପାରିବେ। ଏବେ ଜୁସ୍ ଗାଡି ବି ଲାଗିଗଲାଣି, ଯେହେତୁ ସିଜିନ ଏବେ ଖରାର ଅଛି। ଆଉ ପାଣି ବୋତଲ ବି ଏଠି ବିକ୍ରି ହଉଛି ଆଉ ଏଠି ଚଟପଟି, କୁରକୁରେ ଏମିତି କିଛି ବି ଏଠି ବିକ୍ରି ହଉଛି। ଆଉ ଯେହେତୁ ଏଠି ଏତେ ସାରା ଲୋକ ଆସୁଛନ୍ତି, ଏଠି ବହୁତ, ମୁଁ ଯେତେବେଳେ ଆସିଥିଲି ସେ ଟାଇମରେ ଦୋକାନ ହିଁ ନଥିଲା, ଗୋଟେ କି ଦିଟା ଛୋଟ ହୋଟେଲ ମିଳିଥିଲା, ଯୋଉଟା କି ବରା, ଆଳୁଚପ ଏଇ ଟାଇପ ର କିଛି ଦଉଥିଲେ। ତ ଏବେ ବହୁତ ସାରା ଷ୍ଟଲ ଖୋଲି ସାରିଛି ଆଉ ବହୁତ ଦୋକାନୀ ଭାଇ ମାନେ ବି ଆମର ଆସି ଯାଇଛନ୍ତି। ଯାହା ହଉ, ଲୋକଙ୍କୁ କିଛି ହେଲ୍ପଫୁଲ ମିଳୁଛି ଆଉ କିଛି ସୁବିଧା ପାଇପାରୁଛନ୍ତି। ଯେହେତୁ ଇଏ ଘଞ୍ଚ ଜଙ୍ଗଲର ଗାଁ, ତ ଏଠି ସେତେ ସୁବିଧା ନଥିଲା, ଆପଣ ସମସ୍ତେ ଜାଣିଛନ୍ତି। ତ ଅଲଗା ଲୋକ ଆସିକି ଏଠି ବିକ୍ରି କରୁଛନ୍ତି ପଛେ ଆପଣଙ୍କୁ ପାଇପାରୁଛନ୍ତି, କିଣୁଛନ୍ତି ପଛେ ଆପଣଙ୍କ ପାଖକୁ ଆସିକି ଆପଣଙ୍କୁ ସେମାନେ ଦେଇପାରୁଛନ୍ତି, ସେଇଟା ବଡ କଥା। ତ ଏଇଠି ବହୁତ ସାରା ଲୋକ ଛିଡା ହେଇଛନ୍ତି ନାଁ ଲେଖେଇବା ପାଇଁ, ଯୋଉଟା କି ଏଠାରେ ନାମ ଲେଖା ଯାଉଅଛି ଆଉ ଖାତାରେ ନିଜର ନାଁ ଲେଖେଇଲେ ହିଁ ଯାଇ ୟୁରିନ ଟେଷ୍ଟ ହବ। ତ ଏଇଠି ସିରିଏଲ କରିବାକୁ ପଡୁଛି ୟୁରିନ ଟେଷ୍ଟ କରିବା ପାଇଁ। ତ ଏଇଠି ୟୁରିନ ଟେଷ୍ଟ କରିବା ପାଇଁ ସିରିଏଲ କରାଯାଉଛି। ଆଉ ସେଇ ପାଖରେ ୟୁରିନ ସେତେବେଳେ ଦେଖୁଥିଲେ, ଏବେ ଯେହେତୁ ଏତେ ଲୋକ ଆସୁଛନ୍ତି, ତ ସେଇ ପାଖରେ ୟୁରିନ ଟେଷ୍ଟ ହଉନି। ଭଲ ହେଲା କବିରାଜ ଚେଞ୍ଜ କଲେ, କାହିଁକି ନା ଆପଣ ଜାଣିଥିବେ, ସମସ୍ତଙ୍କର ୟୁରିନ ସେଇ ପାଖରେ ପଡୁଥିଲେ। ସେଠି ଗାଁର ଛୋଟ ପିଲା ଆଉ ସେ ପରିବେଶ ଚଳୁଥିଲେ, ତ ବହୁତ ଦୂରକୁ ନେଇ ଯାଇଛନ୍ତି, ସେଇଟା ବହୁତ ଭଲ ହେଲା। ଆଉ ସମସ୍ତଙ୍କର ୟୁରିନ ପଡୁଥିଲା, ଇନଫେକ୍ସନ ହବ ନିହାତି ଥିଲା, ସେଇଥିପାଇଁ ଦୂରକୁ ଆଣି ଆସିଲେ କବିରାଜ ଆଉ ଭଲ କଲେ। ଆଉ ଗ୍ୟାଦରିଂ ଟା ବି ଏକ୍ସେସ ହେଇଯାଉଥିଲା, ସେ ପାଖରେ ପାଖରେ ରହୁଥିଲା। ଆଉ ତ ଏବେ ଜଙ୍ଗଲକୁ ନେଇ ଆସିଛନ୍ତି। ତ 5 ମିନିଟ ର ଏଇଠୁ ରାସ୍ତା, 5-10 ମିନିଟ ର ରାସ୍ତା, ଏଇଠି ସମସ୍ତେ ଚାଲି ଚାଲି ଯାଉଛନ୍ତି। ତ ଆପଣ ମାନେ ବି ଏଇଠି ଯାଇକି, ମୁଁ ବି ଚାଲିକି ଯାଉଛି ସେଇ ଜାଗାକୁ। ତ କୋଉଠି ୟୁରିନ ଟେଷ୍ଟ ହଉଛି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବାକୁ ତ ଯାଉଛି, ଆପଣ ଦେଖିପାରିବେ। ତ ଏବେ ରୁଲ ଚେଞ୍ଜ ହେଇଯାଇଛି। ମୁଁ ବହୁତ ଦିନ ପରେ ଆସିଛି ଆଉ ଭଲ ବି ହେଇଛି ଯାହା ବି ହେଇଛି। ତ ମୋ ସାଙ୍ଗରେ ଜଣେ ଅଙ୍କଲ ମଧ୍ୟ ଯାଉଛନ୍ତି, ତ ଆମେ ତାଙ୍କଠୁ କିଛି ପଚାରି ବୁଝି ନେବା ସେ କୋଉଠୁ ଆସିଛନ୍ତି ଆଉ କେତେବେଳେ ଆସିଛନ୍ତି। ତ ଆସନ୍ତୁ, ତାଙ୍କୁ ଆମେ ପଚାରି ନେବା। ଆମେ ରାଉରକେଲାରୁ ଆସିଛୁ। ଆପଣ ରାଉରକେଲାରୁ ଆସୁଛନ୍ତି ନା? ହଁ। ତ ଆପଣ କେତେଟାରୁ ବାହାରିକି ଆସୁଛନ୍ତି? ଆମେ 3ଟାରୁ ବାହାରିଲୁ। ଆଜ୍ଞା, ଏଠି ଆଁ? ଏଠି କେତେବେଳେ ପହଞ୍ଚିଲେ? ଏଠି ଆମେ ପହଞ୍ଚିଲୁ 6:30ରେ। ଆପଣ 6:30ରେ ପହଞ୍ଚିଲେ? 6:30ରେ ପହଞ୍ଚିଲା ପରେ ବି 15 ନମ୍ବର ଖାତା ସିରିଏଲରେ ପାଇଲୁ। ଦେଖନ୍ତୁ, ମାନେ କେତେ ଅନ୍ଧାରୁ ଲୋକ ଆସିକି ଏଠି ପହଞ୍ଚିକି ଲାଇନ୍ କରିଦେଉଛନ୍ତି। ସାରଙ୍କର 15 ନମ୍ବରରେ ରହୁଛି, ଯେଉଁଟାକି 6ଟାରେ ପହଞ୍ଚିଛନ୍ତି। ତ ଏଠି ଜାଣିପାରୁଥିବେ କେତେ ଗହଳି ରହୁଛି। ତ ଏଠି 3ଟାରେ ବାହାରିକି ଆସିଲା ଭିତରେ, 6ଟାରେ ପହଞ୍ଚିବା ଭିତରେ 15 ନମ୍ବର ସିରିଏଲରେ ଖାତା ହେଇଛି। ତ ଆପଣ ମାନେ ଏଠି ଲୋକ ଦେଖିକି ହିଁ ଜାଣିପାରୁଥିବେ ଆକ୍ଚୁଆଲି ହେଇଥିବ, ରାଉରକେଲାରୁ ଏତେ ରାତିରୁ ଆସୁଛନ୍ତି। ତ ଏଠି ଆମର ବୈଦ୍ୟରାଜ, ଯିଏକି ୟୁରିନ ଦେଖିକି ଲେଖୁଛନ୍ତି। ଆଉ ତ ଏତେ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ରାତିରୁ ଉଠିକି ଆସୁଛନ୍ତି ଆଉ ତଥାପି ଆସିଲା ପରେ 15 ନମ୍ବର ଖାତା ରହୁଛି। ଏତେ ଏତେ ଲୋକ ରହୁଛନ୍ତି। ଏ କେବଳ ସୋସିଆଲ ମିଡିଆରେ ଭିଡିଓ ଛାଡିବା ଦ୍ଵାରା ହିଁ ଏତେ ହେଇଛି। ତ ଆପଣ ମାନେ ସେଟା ବି ଜାଣିଥିବେ, ସୋସିଆଲ ମିଡିଆ ପାଇଁ ବୋଲି ଆଜି ଅଲୁଣି ଗ୍ରାମ ଭାଇରାଲ ହେଇଛି। ତାପରେ ସୁସ୍ଥ ହେଇଛନ୍ତି କିଛି ଲୋକ, ଟ୍ରିଟମେଣ୍ଟ ହେଇକିରି ଭଲ ହେଇଛନ୍ତି, ସେଇ ମାଧ୍ୟମରେ ବି ଲୋକ ଏଠି ଆସୁଛନ୍ତି ନିହାତି। ତ ମୁଁ କହି ରଖିବି କି ଏବେ ବହୁତ ଖରା ହଉଛି, ତ ଏ ଖରାର ଟିକେ ଆପଣ ନିଶ୍ଚିନ୍ତ ରକ୍ଷା ପାଇବା ପାଇଁ ସାଙ୍ଗରେ ଓଦା ଗାମୁଛା ନେଇକି ଆସନ୍ତୁ ଆଉ ପାନୀୟ ଜଳ ନେଇକି ଆସନ୍ତୁ। ଆଉ ଏଠିକାର ଖାଇବା ଷ୍ଟଲକୁ ମୁଁ ଆପଣଙ୍କୁ ଦେଖେଇଥିଲି, କିଛିଟା ହୋଟେଲ ଅଛି, ଯୋଉଟା ଆପଣଙ୍କୁ ଖାଇବା ପାଇଁ ଠିକ ସେ ଲାଗିବ କି ନାହିଁ ମୁଁ କହିପାରିବିନି। ଏଠି ପାଣି ଯୋଉ ବିକ୍ରି ହଉଛି, ଥଣ୍ଡା କି ନାହିଁ ସେଟା ବି ଜଣା ନାହିଁ, କାହିଁକି ନା ଏ ଗାଁରେ ଇଲେକ୍ଟ୍ରିକ ର କୌଣସି ସୁବିଧା ନାହିଁ। ଆପଣ ସମସ୍ତେ ଅଲୁଣିକୁ ଆସୁଥିଲେ ସାଙ୍ଗରେ ପାଣି ବୋଟଲ ନେଇକି ଆସନ୍ତୁ। ଏଠି ନଳକୂପର ବ୍ୟବସ୍ଥା ନାହିଁ ଆଉ ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ, ନଳକୂପର ବି ସୁବିଧା ଏଠି ନାହିଁ। ତ ଏମାନେ କୂଅରୁ ପାଣି ଟାଣିକି ଏଠି ପିଉଛନ୍ତି। ମ୍ୟାକ୍ସିମମ୍ ଲୋକ କହୁଛନ୍ତି ପାଣିର ଟିକେ ସୁବିଧା ରଖନ୍ତୁ। ତ ପାଣିର ସୁବିଧା ଏଠି ଗଭର୍ଣ୍ଣମେଣ୍ଟ ତ ଏ ଗାଁକୁ ହିଁ ଏପର୍ଯ୍ୟନ୍ତ ଟିଏଲ୍ ଦେଇନି, ତ ସେମାନେ କେମିତି ଆପଣଙ୍କୁ ସୁବିଧା ଦେଇପାରିବେ? ତ ଆପଣମାନେ ହେଉଛି ତ ସାଙ୍ଗରେ ପାଣି ବୋତଲ ନେଇକି ଆସନ୍ତୁ ଆଉ ଖାଇବା ବି ଧରିକି ବି ଆସନ୍ତୁ। ଏଠି ଖାଇବା ମିଳୁଛି, ଏଠି ହୋଟେଲ ବି ରହୁଛି, ମିଲ୍ ବି ମିଳୁଛି ଆଉ ଟିଫିନ୍ ବି ମିଳୁଛି। ଯଦି ଆପଣ ବହୁତ ଦୂର ଦୂରାନ୍ତରୁ ଆସୁଥିବେ, ଖାଇବା ସାଟିସ୍ଫାଇଡ଼୍ ହେବେନି ଏପଟିକା ଖାଇବା, ତ ଆପଣ ଖାଇବା ନେଇକି ଆସିଯାଆନ୍ତୁ। ଆଉ ଆପଣ ତ ଯେହେତୁ ମ୍ୟାକ୍ସିମମ୍ ରାତିରେ ଉଠିକି ଆସୁଛନ୍ତି, ଖାଇବା ନେଇକି ଆସିବା ସମ୍ଭବ ହେବନି, ଆପଣ ପ୍ୟାକେଟ୍ ଜିନିଷ ନେଇକି ଆସିପାରିବେ। ଆଉ ଜାଣି ରଖନ୍ତୁ, ଏଇ ଏରିଆରେ କରେଣ୍ଟ ନାହିଁ ଆଉ ନଳକୂପର ସୁବିଧା ନାହିଁ। ତ ଆପଣ ସାଙ୍ଗରେ ପାଣି ବୋଟଲ ନେଇକି ଆସନ୍ତୁ। ଭିଡ଼ିଓ ପସନ୍ଦ ଆସୁଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଆଉ ଫଲୋ ନ କରିଥିଲେ ତ ଫଲୋ କରିବେ। ମାଇ ୟୁଟ୍ୟୁବ ଚ୍ୟାନେଲ ବ୍ଲଗର ଦୀପାଞ୍ଜଳି, ଉପରେ ଲିଙ୍କ ଦେଇଛି, ଆପଣ ଲିଙ୍କ ଟଚ୍ କରିକି ମୋ ୟୁଟ୍ୟୁବ ଚ୍ୟାନେଲକୁ ବି ଯାଇକି ସବୁ ଦେଖିପାରିବେ।